ମୁଇଁ ଅର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତରେ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସ୍ୱାଇଁ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲ ନାଇଁ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ର ରେମତା ଠାନେ ଚାଲିଥିବାର ଦେଉଲ ଆରୁ ବନବିହା ମହୋତ୍ସବର ଚାରି ନମ୍ବର ଦିନେ ପୂଜା ମନ୍ତ୍ର ପାଠ ସାଙ୍ଗେ ଜଲନ୍ଧର ଦରବାରରେ କୁଲତା ସମାଜ ଆର୍ ମାଲି ସମାଜର ନାମୀ ଦାମୀ ଲୋକମାନଙ୍କୁ ସମ୍ମାନିତ କରାଯାଇଛି। ସମ୍ମାନିତ ପରବକେ ଧୀରୁଜ ପ୍ରଧାନ ଆରୁ ବିନୟ ପଟେଲ ସମ୍ଭଲେଇଥିଲେ। ଉତ୍ସବରେ ଜଳନ୍ଧର ମହାରାଜଙ୍କ ନିର୍ଦ୍ଦେଶରେ ଜଳନ୍ଧର ମହାରାଜଙ୍କ ନିମନ୍ତ୍ରଣ ପାଇ ଦୀର୍ଘ ଛତିଶଗଡ଼ ଦୀର୍ଘ ଦୂର ଦୂରାନ୍ତରୁ ଆସିଛନ୍ତି। ଛତିଶଗଡ଼ରୁ କଳାହାଣ୍ଡିରୁ ସାରା ଓଡ଼ିଶାରୁ ଆସିଛନ୍ତି ଅତିଥିମାନେ। ମୁଁ ସେମାନଙ୍କ ମଧ୍ୟରୁ ଆମ କୁଲତା ସମାଜ ମହାସଭାର ସଭାପତି ଶ୍ରୀଯୁକ୍ତ ବେଳାଲ ସେନ ଭୂଇଙ୍କୁ ନିମନ୍ତ୍ରଣ କରୁଛି। ପଞ୍ଚାଶୀରେ ବର୍ଷରେ ଯେତିକି ପୁରୁଷ ନାରୀ ଯେତିକି ସମାଜ ଅଛନ୍ ସମସ୍ତ ସମାଜକୁ ସେ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ବଢ଼ୁଛେ ଚବିଶତମ ମହାସଭା 2019 ବିଶାଳ ଖେଳା ହେଲା ପରେ ଯେ ରାମଚଣ୍ଡୀ ମନ୍ଦିର ଓଡ଼ିଶା ଏବଂ ଛତିଶଗଡ଼ରେ ବିଭିନ୍ନ ଜାଗାରେ ବହୁତ ଜାଗାରେ ନୂଆ ନୂଆ ମନ୍ଦିର ଗଢ଼ି ଉଠୁଛେ। ସେଥିଲାଗି ଆମ ସମାଜ ବହୁତ ଆଗକେ ଯିବା ବୋଲି ମୁଇଁ ଆଶା କରୁଛେ। ଗଦା ବର୍ଷ ସମାଜର ସଭାପତି ଯିଏକି ଆମର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବକେ ଆମର ସମସ୍ତଙ୍କୁ ଉତ୍ସାହିତ କରିବାର ଲାଗି ଆଜି ଯୋଗଦାନ କରିଛନ୍। ମହାରାଜାଙ୍କର ଆଦେଶ ନେଇକିରି ଅଠରଗଡ଼ ଫୁଲମାଲି ସମାଜର ଛୋଟ ଛୋଟ ଛୁଆମାନଙ୍କୁ ବିନା ମୂଲ୍ୟରେ ସେ ଶିକ୍ଷାଦାନ କରିଛନ୍। ସେଥିଲାଗି ଆମେ ସମସ୍ତେ ଗୋଟେ ପାଇଦମା एक साथ इतने देवी देवता का मंदिर का निर्माण और समस्त जन एक जगह उपस्थित होना वास्तव में एकदम गौरवान्वित वाला बात ही है। यहाँ ସମଲାଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ, ତୁ ସମଲାଇ ମା ମାଟକେ ବିରୋଧ କରୁଥିବା ଦଲାଲ ତୋର ମଝିରେ ମଝିରେ ଦେଉଥିବୁ, ତୁ ହନଲାଇ ଜୁହାର ମା ସମଲାଇ।